नमस्कार भाई बना ଆଉ ବହୁତ ଦିନ ପରେ ଏ ଭିଡ଼ିଓଟି ବନାଉଛେ ଆପଣମାନଙ୍କୁ ଦେଖାଇବାର ଲାଗେ। ଆଜି ମୁଁ ଘରେ ଅଛି। ଏଇଟା ହେଉଛି ଆମର ଘର। ଆଉ ଯେତିକି ବି ଭାଇମାନେ କହୁଥିଲେ ଭିଡ଼ିଓ କାଁ ହେଲା ଭାଇ, ଭିଡ଼ିଓ ନାଇଁ ଆସିବା, ତୋର ଭିଡ଼ିଓ ନାଇଁ ବନାବାକୁ ଛାଡ଼ିଦେଲୁ ବୋଲି କହୁଥିଲା। ତାପରେ ମୁଇଁ କହିଲି ଭାଇ ବିଜି ନ ଅଛେ 2 ଦିନ ନାଇଁ ବନେଇ ପାର୍ବାର୍। ଆଉ ଯେତେବେଳେ ମାଲିକ କହିଲା ଗାଡ଼ି ଫିଟନେସ୍ ପାଇଁ ଯିବାର ଅଛେ ରେ ବାବୁ, ଗାଡ଼ି କାଣା ମାନେ ହେଇଛେ ତାକୁ ବୋଇଲା ତ ମୁଡ଼୍କେ ଚୁଡ଼ିଗଲା ପୁରା। ପରେ ଏନ୍ତା ଗାଡ଼ି ମାନେ ଟିକେ ମେଣ୍ଟେନାନ୍ସ ସେତ୍କି ନାଇଁ କରେ ମାଲିକ, ବୁଝ୍ଲ କି ନାଇଁ। ଗାଡ଼ି ମାନେ ଟିକେ ହାଲତ୍ ଖରାପ ହେଇଥିସି, ଟିକେ ଫିଟନେସ୍ ପାଇଁ ଯିବାର୍ ଲାଗି ବୋଲେ ଏନ୍ତା ହେଇଯାଏସି ଯେ ପୁରା ମାଇଣ୍ଡ ଚେଞ୍ଜ ହେଇଯାଏସି। ପୁରା ଖରାପ ଥିସି, ଭଙ୍ଗା ଟୁଟା ହେଇଯାଇଥିସି, ୱେର୍ ମାନେ କଟି ଯାଇଥିସି, ଧୁଆ ଧୁଇ କର୍ବ କେତେ କାଣା କର୍ବ। ଏନ୍ତା ତ ବିଜି ନ ରହିଥିଲେ ଫିଟନେସ୍ ଲାଗି ଆପଣ ଯାଇଥିବେ, କେବେ ଜାଣିଥିବେ ଖୁବ୍ ମୁସ୍କିଲ୍ ଫିଟନେସ୍ କର୍ବାର୍ ଲାଗି। ବେଲ୍ଡିଂ କର, ପୁଚାପୁଚି କର, କାଣା କର, ଲାଇଟ୍ ଜଲୁଛେ କି ନାଇଁ, ସବୁ ଜିନିଷ୍ କବାର୍ ପଡ଼୍ସି। ସେଥିଲାଗି ବିଜି ନାଇଁ ଥିଲି, ଭିଡ଼ିଓ ବନେଇ ପାରିଲି ନାହିଁ। ଯେତ୍କି ମୋର୍ ସାଙ୍ଗମାନେ କହୁଥିଲେ ଆରେ ଭିଡ଼ିଓ ବନେଇବା ଛାଡ଼ିଦେଲ କି ୟୁଟ୍ୟୁବ୍ ବନେଇବା ବୋଲିକି କହୁଥିଲେ। ତାପରେ ହଉ କର୍ମା, 2 ଦିନ ବିଜିରେ ରହିଯାଇଛେଁ ବୋଇଲି। ତାପରେ ଯେତ୍କି ବି ମୋବାଇଲ୍ ଯେତ୍କି ଦେଖୁଥିଲେ ତ ସବୁ ଲୋକ୍ କାଁ ହେଲା ଭିଡ଼ିଓ ବନ୍ଦ କରିଦେଇଛେ ନାଇଁ କର୍ବା ବୋଲିକରି। ଆରେ ମୋର୍ ସାଙ୍ଗ ପିଲା ଗୋଟେ କହିଲା ଯେ ଯେତେବେଳେ କମେଣ୍ଟ କରୁଛନ୍, ହଉ ସବୁ ଲୋକ କମେଣ୍ଟ କରିଛନ୍ ଯେ ଆଜିକାଲି ଭିଡ଼ିଓ ତାର୍ଟା ନାଇଁ ଆସ୍ବା ନା ବୋଲିକରି କ୍ୱେଶ୍ଚନ୍ ବନେଇଲେ କାଣା ହେଲା ବୋଲି କହିଲା, ବିଜି ନ ଅଛେଁ 2 ଦିନ ବୋଲି। ଏନ୍ତା ଭାଇ ବିଜି ନେ ରହିଯାଇଥିଲି। ଆଉ ଭିଡ଼ିଓ ବନେଇମା, ନାଚ୍ମା, ମଜା କର୍ମା, ହେନ୍ତା ତ ଭାଇ ଆଉ କଷ୍ଟ କର୍ମା। କଷ୍ଟର ଫଳ କେବେ ମିଳିବ, କେବେ ଖାଇବ? ସତ୍ କଥା ଭାଇ। ଗଛ୍ ଗୋଟେ ରୋପ୍ଲେ, ମଞ୍ଜିଟୁ ରୋପ୍ଲେ କେତେ କଷ୍ଟ, କେତେ ବର୍ଷ ଲାଗେ ଫଲ୍ ଗୋଟେ ଖାଇବାର୍ ଲାଗି। ସେ ଭଳିଆ ଗୋଟେ ଜିନିଷ୍ ଇଟା କର୍ବାକେ ପଡ଼୍ଲା। ଇଟା ବି ସେ ମଞ୍ଜି ଲଗେଇ କରି ଗଛ୍ ବଢ଼ାବାର୍ ପତେ, ଫଲ୍ ଖାଇବାର୍ ପତେ କେତେ କଷ୍ଟ। ସେମିତି ଭାଇ ଆପଣମାନେ କଷ୍ଟ କରୁଛନ୍, ସମସ୍ତେ ହେଲେ କଷ୍ଟ କରନ୍। ଆଉ କାମ୍ ଦାମ୍ କରନ୍। ଗୋଟେ କାମ୍ ବୋଲିକ ନାଇଁ ଭାଇ, ତମେ 2-3ଟା କାମ୍ କର। ଦେଖ ମୁଇଁ ଆଜି ଟ୍ରାକ୍ଟର୍ ଚଲଉଚେଁ, ଭିଡ଼ିଓ ବନଉଚେଁ, କାମ୍ କରୁଚେଁ, ଘର୍ ପରିବାର୍ ଚଲଉଚେଁ। ଆଉ ସେମିତି ଆପଣମାନେ ବି ସବୁ ଲୋକ୍ କଷ୍ଟ କରୁଛନ୍। ଆପଣମାନଙ୍କ ଭିଡ଼ିଓ ବି ଆମେ ଦେଖୁଚୁଁ। ଆଉ କାହାକେ ଆମେ କିଛି ଲାଇଫ୍ରେ କାହାକେ ଆମେ ଖରାପ୍ ନାଇଁ ଭାବ୍ବାର୍। ଆପଣମାନେ କାହାକେ ଖରାପ୍ ନାଇଁ ଭାବନ୍। ଆଉ ସମସ୍ତେ ସେମିତି ପୁରା ଭଲ୍ରେ ମଜାରେ ରହନ୍। ସେଥିପାଇଁ ଭାଇ ଆଉ ଆଜି ଡ୍ୟୁଟି ଗଲି ନାହିଁ। କାଲି ଶୁକ୍ରବାର୍ ଥିଲା। କାଲି ଶୁକ୍ରବାର୍ ଥିଲା କେ ତାପରେ ରାୟଗଡ଼ା ନେଇକରି ଗାଡ଼ି ଛାଡ଼ି ଦେଇଚେଁ, ଫିଟନେସ୍ ହେଇପାର୍ଲା ନାହିଁ। ତାପରେ ମଙ୍ଗଳବାରେ ଯିବାର୍ ପଡ଼୍ବା। ଆଉ ତାପରେ ଘରେ କାଣା ଫୋନ୍ ଗୋଟେ ଆଇଚେ, ଟିକେ ଦେଖିଦେବା। କଟିଗଲା। ଏଟା ହଉଛେ ଭାଇ ଆମର୍ ଘର୍। ଗରିବ୍ ଲୋକର୍ ଘର୍ ଭାଇ, କାଣା କର୍ମା। ମକେ ବୋଲୁଛନ୍ ଭାଇ ମାନେ କାମ୍ କରୁଛେ, ଟଙ୍କା କେନେ ରଖିଛେ ବୋଲୁଛନ୍ ମକେ। ଟଙ୍କା କେନେ ରଖ୍ସି ଭାଇ, ଟଙ୍କା କେନେ ଅଛେ। ଏନ୍ତା କଷ୍ଟ କର୍ମା, 2 ପଏସା ରୋଜ୍ଗାର୍ କରି ଖାଏମା। ଆଉ ତାପରେ ଦେଖ୍ବା, ଭିଡ଼ିଓ ବନେଇବା ଆପଣମାନ୍କୁ ସମସ୍ତେ ଭଲ୍ରେ ଥନ୍। ଆଉ ସମସ୍ତେ ସେମିତି ଚାଲିଥାଉ। ନମସ୍କାର୍, ରହେଲି। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିଲେ ଲାଇକ୍, ସେୟାର୍ କର୍ବ, ସବ୍ସ୍କ୍ରାଇବ୍ କରିଦେବ। ଆଉ ସମସ୍ତେ ସେମିତି ଭଲ୍ରେ ଥନ୍ ଭାଇ।